ଉତ୍ତମ ମାଲକାନଗିରି ଖୈରପୁଟ ବ୍ଲକ ମାଡକାପଦର ପଞ୍ଚାୟତର ପାରଗୁଡ଼ା ଗାଁ ନାହିଁ ନାହିଁର ଗାଁ ପାରଗୁଡ଼ା ଗାଁ ଗାଁକୁ ନାହିଁ ଭଲ ରାସ୍ତାଟିଏ ଗାଁକୁ ଯିବାକୁ ଏକ କଚ୍ଚା ଆବଡ଼ା ଖାବଡ଼ା ରାସ୍ତାରେ 7-8 କିଲୋମିଟର ଚାଲି ଯିବାକୁ ପଡ଼େ। କେବଳ ସେତିକି ନୁହେଁ, ଛୋଟ ବଡ଼ ନାଳ ଓ ପଥୁରିଆ ରାସ୍ତା ପଡ଼େ। ପାରଗୁଡ଼ା ଗାଁରେ ପ୍ରାୟ 600 ଲୋକ ବସବାସ କରନ୍ତି, ହେଲେ ଆଜି ବି ଏହି ଗାଁ ପ୍ରଶାସନର ଦୃଷ୍ଟି ଆଡ଼ୁଆଳରେ। ଯେଉଁ ରାସ୍ତାରେ ପାଦରେ ଚାଲି ଯିବା କଷ୍ଟକର, ସେଠାକୁ ଆମ୍ବୁଲାନ୍ସ ଆସିବ ବା କିପରି? ତେଣୁ ଆଜି ବି ଏଠାରେ ଦୋଳାରେ ବୁହା ହୁଅନ୍ତି ରୋଗୀ। ପାରଗୁଡ଼ା ଭିତରେ ଗ୍ରାମ ପାରଗୁଡ଼ା ଭିତରେ ଖାଇଟ ଦେଲାନି, ରାସ୍ତା ଦେଇ ନାହିଁ କି ଘର ଦେଇ ନାହିଁ କି ଶୁଇ ଦେଇ ନାହିଁ, ଖାଇଟ ଦେଲାନି। ରହିଲେ ସର ମୋତେ ବଡ଼ ଦିଅ, ମୋତେ ବଡ଼ ଜିତା, ମୁଁ ଏଟା ଦେବି ସେଟା ଦେବି ବୋଲି କହିଲାନି। ବଡ଼ ବଡ଼ ଲୋକମାନେ ଆସିକରି ବଲ ବାପରେ ଖାଇଟା ମାଗିଲା ବେଲେ ଦେଉତ ନାହିଁ, ନଦେଲେ ଏ ବନ ଭିତରେ ବାଡ଼ ଉପରେ ଫୋନ ମେଡ଼ିକାଲ ମନକେ ଗଲାଏ ଯିବାକେ ରାସ୍ତା ନାହିଁ, ଫୋନ ବାବୁ କହିଲେ ଆସତ ନାହିଁ। ଗାଁରେ ଯେ କେବଳ ରାସ୍ତା ସମସ୍ୟା ଅଛି ତାହା ନୁହେଁ, ଗାଁରେ ବିକାଶ କ'ଣ ଲୋକେ ଜାଣିନାହାନ୍ତି। ନା କାହା ପାଖରେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ଅଛି, ନା ଗାଁରେ ଅଛି ପାନୀୟ ଜଳ ଭଳି ମୌଳିକ ସୁବିଧା। ପାଣି ପାଇଁ କୋଷେ ଦୂର ସେହି ରାସ୍ତାରେ ଯିବାକୁ ପଡ଼ୁଛି ଗ୍ରାମବାସୀଙ୍କୁ, ମୁଣ୍ଡରେ ବୋଝ ସହ ରାସ୍ତା ଯନ୍ତ୍ରଣା ବଳି ପଡ଼ୁଛି। ହେଲେ ଝରଣା ପାଖକୁ ନଗଲେ ପାଣି ମୁଣ୍ଡେ ମିଳିବା କଷ୍ଟକର। ଶିକ୍ଷା ସ୍ୱାସ୍ଥ୍ୟ ସବୁଥିରେ ଏହି ଗାଁ ପଛରେ, ଆଉ ସବୁଠୁ ବଡ଼ ବିଡ଼ମ୍ବନା ଚଳିତ ନିର୍ବାଚନରେ ଭୋଟ ତାଲିକାରେ ମଧ୍ୟ ଗ୍ରାମବାସୀଙ୍କ ନାମ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଗାଁରେ ବହୁତ ଅସୁବିଧା ଆଜ୍ଞା, ରାସ୍ତାଘାଟ ନାହିଁ, ଗାଟି ବଡ଼ ବଡ଼ ଗାଟି ମାନେ ଆସେ, ସେଟା ମୁଁ ଜର୍ଦ କାମ ନେଇଗଲେ ସରି ଆମ୍ବୁଲାନ୍ସକେ ଫୋନ କଲେ ନାହିଁ ଗାଡ଼ି ତମର ବାଟେ ଗାଡ଼ି ଆସି ନପାରେ ବୋଲି ଏମିତି କହିଲାନି ଆଜ୍ଞା। ସରପଞ୍ଚ ବିଡିଓ ଜିଲ୍ଲା ପ୍ରଶାସନକୁ ଗୁହାରି କରି କରି ଥକିଯିବା ପରେ ଏବେ ଗଣମାଧ୍ୟମ ଆଗରେ ନିଜର କ୍ଷୋଭ ଜାହିର କରି ସରକାରଙ୍କୁ 22 ବର୍ଷର ହିସାବ ମାଗିଛନ୍ତି ପାରଗୁଡ଼ା ଗ୍ରାମବାସୀ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ, ଅଟକି ଯାଇଛି ଏମାନଙ୍କର ବିକାଶ, ନା ଅଛି ପାନୀୟ ଜଳ, ନା ଅଛି ରାସ୍ତାଘାଟ, ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ ସେବା, ଏଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ପାରଗୁଡ଼ା ଗ୍ରାମବାସୀ। ତେବେ ପ୍ରଶାସନ କେବେ ଏମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେଉଛି ତାହା ଦେଖିବାର ବାକି ରହିଲା। ମାଲକାନଗିରି ପାରଗୁଡ଼ାର ଜଗନ୍ନାଥ ଦଳେ ଅର୍ଗସ ନ୍ୟୁଜ୍।